ପାଠ୍ୟାଂଶକୁ ସ୍ୱାଗତ। ଆଜି ଆମେ ଭାଷା ସୋପାନ ବହିର ପାଠ 22 ଅନୁସ୍ୱାର ଯୋଗ ପାଠଟିକୁ ପଢ଼ିବା ଏବଂ ମାତ୍ରା ଯୋଗ କରି ଶବ୍ଦ ଲେଖି ଶିଖିବା। ହସ। ଆମେ ବହି ଦେଖିବା, ବହିରେ କ'ଣ ଲେଖା ହେଇଛି? ଚିତ୍ର ଦେଖୁଛ, ହଂସ। ଏଠି ଆମେ ହସରେ ଅନୁସ୍ୱାର ଯୋଗ କରିବା। କେଉଁ ଅକ୍ଷରରେ? ନା ହରେ ଅନୁସ୍ୱାର ଯୋଗ କରିଦେଲେ ଏ ଶବ୍ଦଟି କ'ଣ ହେବ? ନା ହଂସ। ସେମିତି ସିଂହ। ଏଠି କେଉଁ ଚିତ୍ର ଅଛି ବହିରେ ଦେଖିବା? ସିଂହ ଚିତ୍ର ଅଛି, ସିଂହ। ସିଂହଟିକୁ ଆମେ କେମିତି ଲେଖିବା? ନା ଦନ୍ତେଶରେ ହର୍ଷେଇକାର ଦେଇ ଅନୁସ୍ୱାର ଯୋଗ କରି ହ ଲେଖିଦେଲେ ଏ ଶବ୍ଦଟି ହେବ ସିଂହ। ଦେଖିଲେ ହଂସ କେମିତି ଲେଖା ହେଲା, ସିଂହ କେମିତି ଲେଖା ହେଲା। ସେମିତି ବସ। ଏ ଶବ୍ଦଟି କ'ଣ ହେବ? ନା ବରେ ଆମେ ଅନୁସ୍ୱାର ଯୋଗ କରି ତାଲବେଶ ଲେଖିଦେଲେ ବଂଶ ହେଇଗଲା। ସେମିତି ବସି। ବସିରେ ଆମେ ବରେ ଅନୁସ୍ୱାର ଯୋଗ କରି ଲେଖିଦେଲେ ଶବ୍ଦଟି କ'ଣ ହେବ? ନା ବଂଶୀ। ସେମିତି କଷ। କରେ ଆମେ ଅନୁସ୍ୱାର ଯୋଗ କରିକି ଦନ୍ତେଶ ଲେଖିଦେଲେ କଂସ ହେଇଗଲା। ସେମିତି କଷା। କଷାରେ ଆମେ କରେ ଅନୁସ୍ୱାର ଯୋଗ କରି ଲେଖିଦେଲେ କଂସା ହେଇଗଲା। ସେମିତି ତାପରେ ଆସିଲା କ'ଣ? ନା ତାପରେ କ'ଣ ଅଛି? ନା ମାଂସ। ମାଂସ ଆମେ କେମିତି ଲେଖିବା? ନାରେ ନା ମାରେ ଆମେ ଅନୁସ୍ୱାର ଯୋଗ କରି ସ ଲେଖିଦେଲେ ଏଇଟା ହେବ କ'ଣ? ମାଂସ। ସେମିତି ଅସ। ଅସରେ ଆମେ କ'ଣ କରିବା? ନା ଅରେ ଅନୁସ୍ୱାର ଯୋଗ କରି ତାଲବେଶ ଲେଖିଦେଲେ ଅଂଶ ହେବ। ସେମିତି ଅସୁ। ଅସୁଟା କେଉଁ ଶବ୍ଦ ଆସିବ? ନା ଅରେ ଆମେ ଅନୁସ୍ୱାର ଯୋଗ କରି ତାଲବେଶରେ ହର୍ଷ ଉକାର ଯୋଗ କରିଦେଲେ ଏଇଟା କ'ଣ ହେବ? ନା ଅଂଶୁ। ସେମିତି ଆଉ କ'ଣ ଶବ୍ଦ ଆସିଲା? ଅସୁପା। ଅସୁପା। ଅସୁପାରେ ଆମେ ଏଇଟା ଶବ୍ଦଟା କ'ଣ ହେବ? ନା ଅଂଶୁପା ଲେଖିବା। ଆମେ ଅରେ ଅନୁସ୍ୱାର ଯୋଗ କରି ତାଲବେଶରେ ହର୍ଷ ଉକାର ଦେଇ ପ ଆକରେ ପା ଲେଖିଦେଲେ ଏଇଟା କ'ଣ ହେବ? ନା ଅଂଶୁପା। ସେମିତି ତୁମେମାନେ ସଂସାର, ସଂଶୟ, ସୱାଦ, ମୀମାଂସା ଏଇ ଚାରୋଟି ଶବ୍ଦରେ କେଉଁ ଅକ୍ଷରରେ ଅନୁସାର ଯୋଗ ହେବ, ତାର ଉଚିତ ଶବ୍ଦ ଆସିବ, ତୁମେମାନେ ଖାତାରେ ଲେଖିବ। ଏଇଠି ତୁମ ପାଇଁ ରହିଲା ଗୃହ କାର୍ଯ୍ୟ। ତା ପୂର୍ବରୁ ଆମେ ଟିକେ ନାକୁ ପୁସ୍ତକ ପଠନ କରିଦେବା। ଦେଖିବା ହଂସ। ଏ ଚିତ୍ର ଦେଖୁଛ ନା? ହଂସ, ସିଂହ, ବଂଶ, ବଂଶୀ, କଂସ, କଂସା, ମାଂସ, ଅଂଶ, ଅଂଶୁ, ଅଂଶୁପା। ସେମିତି ଏପଟେ ଚାରୋଟି ଶବ୍ଦ କ'ଣ ଅଛି? ନା ସଂସାର, ସଂଶୟ, ସଂବାଦ, ମୀମାଂସା। ତା ତଳେ ଆମର ଆଉ ଗୋଟେ ଗୀତଟେ ଅଛି। କ'ଣ ଅଛି? ବଂଶୀ ବାଜୁଛି ନଦୀ ତୀରେ, ହଂସ ଖେଳୁଛି ନଦୀ ନୀରେ। ଆଉ ଥରେ ପଢ଼ିଦେବା। ବଂଶୀ ବାଜୁଛି ନଦୀ ତୀରେ, ହଂସ ଖେଳୁଛି ନଦୀ ନୀରେ। ଆଚ୍ଛା, ଏଇଟାକୁ ତୁମମାନଙ୍କୁ ମୁଁ ଗୃହପାଠ ପାଇଁ ଦେଇଦେଉଛି। ଶୂନ୍ୟ ସ୍ଥାନ ପୂରଣ କରିବ। ଏହିପରି ଆମେ ଖାଲି ସ୍ଥାନ ପୂରଣ କରିବା। ଆଉ ଘରେ ମଧ୍ୟ ପୁସ୍ତକ ପଠନ ଅଭ୍ୟାସ କରିବା। ଅନୁସାର ଯୋଗ କରି ମାତ୍ରା ଦେଇ ଆମେ ଶବ୍ଦ ଲେଖି ଶିଖିବା। ପ୍ରଣାମ।